ମୃତ ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଗତ ମାସ ଭିତରେ ପୁଲିସ୍ ଯାହା କରିପାରିନଥିଲା ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚ ଟିମ୍ କରି ଦେଖାଇଛି କାରଣ ଛଅ ଦିନ ଭିତରେ କ୍ରାଇମ୍ବ୍ରାଞ୍ଚ ଟିମ୍ ବହୁତ ବଡ଼ ବଡ଼ ମାଛଙ୍କୁ ଜାଲରେ ପକାଇଛି କ୍ରାଇମ୍ବ୍ରାଞ୍ଚ ଟିମ୍ ରୁଷିଆ ମନ୍ମଦ କୁମ୍ଭକୁ ଜେରା ସହିତ ବହୁତ ଜଣଙ୍କୁ ମଧ୍ୟ ଜେରା କରିସାରିଲାଣି ଆଉ କ୍ରାଇମ୍ବ୍ରାଞ୍ଚକୁ ବର୍ତ୍ତମାନ ବହୁତ ପ୍ରକାର ସୁରାକୁ ମିଳିସାରିଲାଣି ତେଣୁ କ୍ରାଇମ୍ବ୍ରାଞ୍ଚର ଆଜି ଜାଲରେ ପଡ଼ିବେ ଡିଏଫ୍ଓ କାରଣ ପ୍ରଥମରୁ ହିଁ ଆଙ୍ଗୁଠି ଉଠିଥିବା ଡିଏଫ୍କୁ ଆଜି ଜେରା କରିବ କ୍ରାଇମ୍ବ୍ରାଞ୍ଚ ଟିମ୍ କେତେ ସତ କହିବେ ଡିଏଫକୁ କାରଣ କିଏ ଘଣ୍ଟ ଘୋଡ଼ାଇଛି ଡିଏଫ୍କୁ କାରଣ ଡିଏମ୍ଙ୍କ ସହିତ ବିଦ୍ୟାଙ୍କର କ'ଣ ସମ୍ପର୍କ ରହିଛି ଆଉ ଡିଏମ୍ଙ୍କ ସହିତ ମନ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି ପଚାରିବ କ୍ରାଇମ୍ବ୍ରାଞ୍ଚ ଟିମ୍ সৈতে সবুঠা বড় কথা হ'ল যেতিয়া মৃত্যৌ্যকৰ যমানবন্দী কি নেবলে সেই কিন্তু বৰ্তমান কয় কথা যে ডি এফ উপস্থিত নেণু তুমি বৰ্তমান বহুত বড়ো প্ৰশ্ন আপোনাৰ পিকচৰৰ দেখি পাৰিব ডি এফু হি অ কিন্তু ক্ৰাইম ব্ৰাঞ্চ টিম কোন মনা কৰা ন ଜମାବନ୍ଦୀ ରେକର୍ଡ ବେଳେ ଡିଏଫୁ ହିଁ ନଥିଲେ ତେଣୁ ଆକୁ ନେଇ ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚର ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆପ୍ରୁ କେତେ ସତ ଉଠାଇ ପାରିବେ ଆଉ କେତେ ମିଛ କହିପାରିବେ ଡିଏଫୁ ନିଶ୍ଚିତ ଭାବରେ ଆଜି ହିଁ ଚ୍ୟାଲେଞ୍ଜ ରହିଛି କ୍ରାଇମ୍ବ୍ରାଞ୍ଚ ଟିମ୍କୁ ଡିଏଫ୍ଙ୍କ ପାଖରୁ କେତେ ସତ ବାହାର କରିବେ ଆଗଥର ଭଳି ସେମିତି ଯେତିମିତି ପୋଲିସ ଜେରା କରି କ୍ଲିନ୍ ଚିଟ୍ ଦେଇଦେଇଥିଲା ପୁଣି ସେହି ଅବସ୍ଥା ହେବ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ନଜର ସେଇଠି ହିଁ ରହିଛି ବର୍ତ୍ତମାନ ଡିଏଫ୍କୁ ଆଜି ଜେରା କରାଯିବ ଆଉ କେତେ ସତ କହିବେ ଡିଏଫ୍ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଆପଣ ବି ଯଦି ଡିଏଫ୍ କୋ ବିଷୟରେ ଆଉ କ'ଣ ଅଲଗା ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ତା' ସହିତ ଭିଡ଼ିଓଟିକୁ ଲାଇକ୍ ସେୟାର୍ କମେଣ୍ଟ ମଧ୍ୟ କରନ୍ତୁ ରହୁଛି ନମସ୍କାର